ये रेडी ହେଇକି ଅଛନ୍ତି ଯିବେ ବୋଲି ଦେଖନ୍ତୁ ଆଉ ଜଣେ ये रेडी ହେଇକି ଅଛନ୍ତି ଯିବେ ବୋଲି ଟିକେ ରାଗିଛନ୍ତି ଆଉ ଜଣେ ये रेडी ହେଇକି ଅଛନ୍ତି ଯିବେ ବୋଲି ଆଉ ଗୋଟେ ये ଶୋଇଛି ତ ଆଉ ହଉ ଚାଲନ୍ତୁ ଗଲା ବେଳେ ମୁଁ ଆପଣ ମାନଙ୍କୁ ଦେଖେଇବି ବାସ୍ ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ ଆମ ଘରେ ଏତେ ପାଣି କେତେ ଫୁଲ ହେଇଯାଇଛି ପୋଖରୀରେ ହେଇଗଲା ମାମୁଁ ଘର ଗାଁ ଏ ହେଉଛି ଶିବ ମନ୍ଦିର ଦେଖନ୍ତୁ ଏ ଗଛରେ କେତେ ଆମ୍ବ ହେଇଛି ହେଇଗଲା ମାମୁଁ ଘର ଗାଁ ଅଷ୍ଟପହରୀ ହେଉଛି ମାଙ୍କ ମନ୍ଦିର ମା ଦୁର୍ଗାଙ୍କ ମନ୍ଦିର ପହଞ୍ଚି ଗଲୁ ଆମେ ମାମୁଁ ଘରେ ଏଇ ମାଇଁ ଆମେ ଚାଲିଲୁ ଏବେ ଅଷ୍ଟପହରୀ ଦେଖିବାକୁ चल चल ଆମେ ଏବେ ଆସି ପହଞ୍ଚି ଗଲୁ ଏ ଦେଖ ହୋଟେଲରେ ବାପା ଯାଇଛନ୍ତି ନାନ୍ ତଡ଼କା ଆଣିବା ପାଇଁ ଖାଇବେ ବୋଲି ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ କେନ୍ଦ୍ରାପଡ଼ା ଏଠି ମୋ ଭାଇ ଭଉଣୀ ଦୁଇ ଜଣ ଠିଆ ହେଇଛନ୍ତି ଦେଖନ୍ତୁ ଲାଜ ଲାଗୁଛି ତିନି ମାଣି କେମିତି ସଜା ହେଇଛି ଦେଖନ୍ତୁ ଆମର କାଲି କାଲି ଜୟ ଶ୍ରୀରାମଙ୍କ ଜନ୍ମଦିନ ରାମ ନବମୀ କେତେ ସୁନ୍ଦର ସଜା ହେଇଛି କେନ୍ଦ୍ରାପଡ଼ା ତିନି ମୁହାଣୀ ଛକ